राज्यस्तरीय साहित्य आसर और प्रतिभा सम्मान समारोह विश्व प्रसिद्ध पर्यटनस्थली कोणार्क स्थित अर्क श्री शिल्पी बाटिकाठारे कोणार्क भाषा साहित्य और संस्कृति विकास परिषद पक्षरु षष्ठ वार्षिक राज्यस्तरीय साहित्य आसर आलोचना चक्र कविता पाठोत्सव और प्रतिभा सम्मान समारोह अनुष्ठित हो जाइछि। परिषदर सभापति प्रदीप्त कुमार छाटोई सभापतित्व अनुष्ठित यह कार्यक्रम को विशिष्ट कवि तथा राज्य योजना बोर्ड सदस्य प्रसन्न कुमार पाठशाणी प्रदीप प्रज्वलन पूर्वक यार शुभारंभ करते। कार्यक्रम में मुख्य अतिथि भाव राज्य युव लेखक सम्मेलन अध्यक्ष तथा विशिष्ट कवि संकर्षण परिड़ा जोगदेइथिबा बेली सम्मानित अतिथि भाव व्यंग कवि हास्य कुमुद संपद कुमार रथ विशिष्ट कवि तथा प्रशासनिक अधिकारी डॉक्टर संग्राम केशरी सामंतराय काकटपुर बीडीओ डॉक्टर तुषारज्योति रंजन परिवेशविद उमेश चंद्र स्वाई संपादक भागीरथी स्वाई प्रमुख जोग देथिले। ଆଜ୍ଞା ଆଜିର କାର୍ଯ୍ୟକ୍ରମ କବି ସମ୍ମିଳନୀ କୋଣାର୍କରେ କବି ସମ୍ମିଳନୀ ଯେଉଁମାନେ କରିଛନ୍ତି ଉଦ୍ଯୋକ୍ତା ବନ୍ଧୁମାନ ଶେଷ ଅଭିନନ୍ଦନ ଏବଂ ଏହି ସମ୍ମିଳନୀରେ ଯାହା ଦେଖିଲି ଗୋଟିଏ ଆଲୋଚନା ହେଉଛି ସାହିତ୍ୟ ଉପରେ ଏବଂ ବହୁଆଡ଼ୁ ସାରା ଓଡ଼ିଶାର ଲୋକମାନେ କବିମାନେ ଆସୁଛନ୍ତି। ତେଣୁ ଆମ ସାହିତ୍ୟ ଓଡ଼ିଆ ସାହିତ୍ୟକୁ ବିଶ୍ୱବନ୍ଦିତ କରିବାକୁ ହେଲେ ଏଇଭଳି ଉଦ୍ୟମମାନେ ଏଇଭଳି ଆମ କାର୍ଯ୍ୟକ୍ରମରେ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି ସେମାନଙ୍କୁ କୃତଜ୍ଞତା, ଯେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ। ତେଣୁ ଶଙ୍କର ଯେଉଁ କାର୍ଯ୍ୟ କରୁଛି ଏଥିରେ ଏଭଳି କାର୍ଯ୍ୟ ଯଦି ହୁଏ ଲୋକ ଆଉ ରାଜନୀତି କରିବେନି, ସବୁ ସାହିତ୍ୟ କରିବେ। ଏବଂ ସାହିତ୍ୟରେ ଯେଉଁ ମୂଲ୍ୟବୋଧ ଅଛି ସେଇଟା ଗୋଟେ ଦିନ ଏମାନେ ଲାଗିକିରି ପରିଶ୍ରମ କରିକି ବ୍ୟାଖ୍ୟା କରିକି ବ୍ୟବହାର କରୁଛନ୍ତି। ଏଭଳି ସେମିନାର ସବୁଆଡ଼େ ହେବା ଉଚିତ। ସେତେବେଳର କବି ବର୍ତ୍ତମାନର କବି ଆପଣ କାଗଜ କଲମ ତାଳପତ୍ର ଖୋଦେଇ କରୁଥିଲେ, ବର୍ତ୍ତମାନ ଯୁବ ସମାଜ ମୋବାଇଲରେ ବ୍ୟସ୍ତ ରହୁଛି, ତ ଆଗାମୀ ଯୁବପିଢ଼ିକି ଆପଣ କେଉଁ ଭଳି ଆହ୍ୱାନ କରିବେ କବିତ୍ୱ ଲେଖା କରିବେ? ମୁଁ ତ ସଦାବେଳେ ମୋବାଇଲ ବିରୁଦ୍ଧରେ କହି ଆସିଛି, ପାର୍ଲାମେଣ୍ଟରେ କହିଛି, ବାହାରେ ବି କହୁଛି, ଆୟୁକ୍ଷୟ କରୁଛି। ମୋବାଇଲ ବି ବ୍ୟବହାର କରୁଛନ୍ତି ତାକୁ କହିଛି ମିଛୁଆ ଟେନସନ୍ କର୍ଣ୍ଣ ପିସା ଅଛି। ଆଗାମୀ ଯୁବ ସମାଜକୁ କିଭଳି ଆବାସ ଦେବେ ମୋବାଇଲଠୁ ଦୂରେଇ କବିତ୍ୱ କରିବା ପାଇଁ, ଲେଖାଲେଖି କରିବା ପାଇଁ? ଆଗାମୀ ଆମ ଯୁବକମାନଙ୍କ ଭଳିଆ ସାହସୀ ଯୁବକ ଯାହା ଓଡ଼ିଆକୁ ଜନ୍ମ କରି ଯେଉଁମାନେ ଲଢ଼େଇ କରୁଥିଲେ, ଆମ ଲଢ଼େଇରେ ବିଶ୍ୱାସ ଜୀବନ ସଂଗ୍ରାମରେ ବିଶ୍ୱାସ ସେଇ ଜୀବନର ମୂଲ୍ୟବୋଧ ମୂଲ୍ୟବୋଧକୁ ଆଗକୁ ନେବାକୁ ହେଲେ ଯୁବକମାନେ ଆଗଭର ଭାବୁଛି ଏଭଳି ଦେଶପ୍ରେମୀ କବିତା, ଦେଶପ୍ରେମର କବିତା ଆହୁରି ଲେଖନ୍ତୁ। ଏବଂ ଆଜି ଦେଖିଲି କୋଣାର୍କ ଉପରେ ଯେଉଁମାନେ ଗାଇଲେ କହିଲେ ଗୋଟେ ବଡ଼ କଥା ଆସିଥିଲା, ସେଠାକୁ ଆଉ ଯେତେ ପ୍ରଚାର ପ୍ରସାରଣ ହେବ ତାର ମୂଲ୍ୟବୋଧ ଯେତେ ଆମେ ବିଶ୍ୱବନ୍ଦିତ ହେଲେ କାହିଁକି, କ'ଣ ଆମ ସାହିତ୍ୟ ପ୍ରାଚୀନ ସାହିତ୍ୟରେ ଥିଲା। ଏବଂ ଆଜି ଏମାନେ ଯଦି ଶପଥ ନେବା ଆମେମାନେ ତେବେ କରୋନା ଯେଭଳି ଭାବରେ ସାଘାତ ଭାବରେ ମରିଛନ୍ତି ସବୁ କରୋନା ମୃତ୍ୟୁ ଜୀବନର ମୂଲ୍ୟବୋଧ ହେଉଥିବା କବିମାନଙ୍କୁ ସମ୍ମାନ ଏ ନୁହେଁ ଆମେ ବାରମ୍ବାର ଜନ୍ମ ନେବୁ, କିନ୍ତୁ କବି ସମ୍ମାନ ଯୋଗାଉଥିବା କବିମାନେ ବାରମ୍ବାର କ'ଣ ଜନ୍ମ ନେବେ? ସେମାନେ ଯଦି ଏଠି ଆସିବେ ସେ ମୁଖ୍ୟତଃ ଆଗକୁ ଯିବେ। ମୁଖ୍ୟ ଲାଭ କରିବା ପାଇଁ ମୁଖ୍ୟ କାର୍ଯ୍ୟକ୍ରମ ସବୁ ବନ୍ଧୁମାନେ ଏଠି କରୁଛନ୍ତି, ସେମାନେ ସହଯୋଗ ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ବ୍ୟଙ୍ଗ କବି ସମ୍ପଦ କୁମାର ରଥ ଇଏ କୋଣାର୍କ ଭାଷା ସାହିତ୍ୟ ବିକାଶ ପରିଷଦର ଆଡ଼ଭାଇଜର ଭାବେ ନାଇଁ, ଏଇଟା 6 ବର୍ଷ ଧରି ଆମେ କଲାଣୁ। କାରଣ ଏଇଥିପାଇଁ କରୁଛୁ ଯେ ଓଡ଼ିଶାର ଭାଷା ସାହିତ୍ୟର ଯେମିତି ଉନ୍ନତି ହେବ, ଓଡ଼ିଆ ଭାଷା ଦିନକୁ ଦିନ ମରିଯାଉଛି, ସେଥିପାଇଁ ଆମେ ଏଇ ସାଧୁ ପ୍ରୟାସ ଜାରି ରଖିଛୁ। କେମିତି ଯେହେତୁ କୋଣାର୍କ ଏକ ପର୍ଯ୍ୟଟନସ୍ଥଳୀ, ତେଣୁ ସେଥିପାଇଁ ଆସିଥିଲେ ଓଡ଼ିଆ ସାହିତ୍ୟକୁ ଭଲ ପାଉଥିବା ଅନେକ ବ୍ୟକ୍ତି ବିଶେଷ ମଧ୍ୟ ଯୋଗ ଦେଇଛନ୍ତି। ମହାମାନ୍ୟ ଅତିଥିମାନେ ମଧ୍ୟ ଆମ ଗହଣରେ ଆସି ପହଞ୍ଚିଛନ୍ତି। ଆମେ ସୁନ୍ଦର ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ ଏହିପରି
ଭାଗୀରଥୀ ସ୍ୱାଇଁ ସମ୍ପାଦକ କୋଣାର୍କ ଭାଷା ସାହିତ୍ୟ ଓ ସଂସ୍କୃତି ବିକାଶ ସାହିତ୍ୟ ସର୍ଜରୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସମଗ୍ର ଓଡ଼ିଶାରେ ଭାଷା ସାହିତ୍ୟ ସଂସ୍କୃତିର ପ୍ରଚାର ପ୍ରସାର କରିବା, ଆମ ଓଡ଼ିଆ ଜାତିର ଗର୍ବ ଗୌରବ ପ୍ରାଚୀନ ଐତିହ୍ୟ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ କୋଣାର୍କସ୍ଥିତ ଅର୍କଶ୍ରୀ ଶିଳ୍ପୀ ବାଟିକାଠାରେ ଷଷ୍ଠ ବାର୍ଷିକ ରାଜ୍ୟସ୍ତରୀୟ ସାହିତ୍ୟ ଆସର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଶିଷ୍ଟ କବି ଲେଖକ ବୁଦ୍ଧିଜୀବୀ ସାମ୍ବାଦିକ ମାନେ ଯୋଗ ଦେଇଛନ୍ତି। ଭାଷାର ଆଦାନ ପ୍ରଦାନ କରିବା, ସଂସ୍କୃତିର ପ୍ରଚାର ପ୍ରସାର କରିବା, ସାହିତ୍ୟକୁ ରୁଦ୍ଧିବନ୍ତ କରିବା ଆମ ଓଡ଼ିଆ ଜାତି ସଂସ୍କୃତି ଭାରତବର୍ଷରେ ମହାନ। ତେଣୁ ସେହି ପରମ୍ପରା ନେଇ ଆମର ଆଜି ଏହି କୋଣାର୍କଠାରେ ସାହିତ୍ୟ ସଂସ୍କୃତି ଉତ୍ସବ ଆରମ୍ଭ କରାଯାଇଛି। ଆଉ ଏହାକୁ ଆଗାମୀ ଦିନରେ କେମିତି ସାହିତ୍ୟିକମାନଙ୍କୁ ଯୋଡ଼ି ଆଗକୁ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବୁ, ଲୋକାଭିମୁଖୀ କରିବୁ, ବିଶ୍ୱ ଐତିହ୍ୟ କୋଣାର୍କର ନାଁ ରଖିବୁ, ସେଥିପାଇଁ ଆମ ଅନୁଷ୍ଠାନ ଅନବରତ ଉଦ୍ୟମ ଜାରି ରଖୁଛି। ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ। କବିତା ଆସରରେ ବିଭିନ୍ନ ଓଡ଼ିଶାର ଯେଉଁ କୋଣ ଅନୁକୋଣରୁ ଆସନ୍ତି କବି କବୟିତ୍ରୀମାନେ ଆସନ୍ତି, ଯେଉଁ ବଣମଲ୍ଲୀ ବଣରେ ଫୁଟି ଯେମିତି ଝଡ଼ି ପଡ଼େ ତାର ଉଦ୍ଭାସିତ କରିବା ପାଇଁ ସାହିତ୍ୟ ସଂସ୍କୃତି କବିର ଯେଉଁ ବିକଶିତ କରିବା ପାଇଁ କବିତାର ତାଙ୍କର ଯେଉଁ ଅଛି ବାହ୍ୟ ଗୁଣ ଅଛି ତାକୁ ପରିପ୍ରକାଶ କରିବା ପାଇଁ କବିତା ଆସନ ମାଧ୍ୟମରେ ଆମେ ସାହିତ୍ୟକୁ ଲୋକାଭିମୁଖୀ କରିବା ପାଇଁ ଚେଷ୍ଟା କରୁଛୁ। ମୃତ୍ୟୁ ଗୋଡ଼କୁ ଗୁଡ଼ରେ କରିଦେଲା, ଫାଶୀ ମୁକ୍ତ ହେଲେ। ତେଣୁ ପ୍ରସନ୍ନ ପାଠଶାଳା ସବୁ ଜାଣିଛୁ। ପୁରୀ ଜିଲ୍ଲା କୋଣାର୍କରୁ ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, BMC TV ଓଡ଼ିଆ।